ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପ୍ରଧାନସାହି ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ପରିସରରେ ଥିବା ଗଭର୍ଣ୍ଣମେଣ୍ଟ ହୋମିଓପାଥିକ ଡିସ୍ପେନ୍ସାରୀ, ପ୍ରଧାନସାହି, ଜଟଣୀ ରୋଡ଼। ତେବେ ଏଠି ଯେଉଁ ଆମର ହୋମିଓପାଥିକ ହସ୍ପିଟାଲ ରହିଛି, ଏଇ ହୋମିଓପାଥିକ ହସ୍ପିଟାଲର ଆମର ମ୍ୟାଡ଼ାମ ରହିଛନ୍ତି, ହୋମିଓପାଥିକ ମ୍ୟାଡ଼ାମ ଡକ୍ଟର ନଳିନୀ ଦେଇ। ତେବେ ଚାଲନ୍ତୁ, ଆମେ ତାଙ୍କୁ ଆଜି ପଚାରିବା ଆମର ନ୍ୟୁଜ୍ ଏସିଆନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରସାରିତ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମ, ସେଇ ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଜି ଜାଣିବା ପାଇଲ୍ସ ରୋଗର କାରଣ କ'ଣ ଏବଂ ହୋମିଓପାଥିକ ଜରିଆରେ ଏହି ପାଇଲ୍ସ ରୋଗ କିଭଳି ଭାବରେ ଚିକିତ୍ସିତ ହୋଇପାରୁଛି ଏବଂ ଏହାର ନିରାକରଣ ସମ୍ପର୍କରେ। ଚାଲନ୍ତୁ ପଚାରି ବୁଝିବା ଆମର ମ୍ୟାଡ଼ାମ କ'ଣ କହୁଛନ୍ତି ଏ ବିଷୟରେ। ଏଇଟା ହେଉଛି ମେନ୍ କାରଣ। ଆମେ ବହୁତ ବାହାରେ ଖାଦ୍ୟ ଖାଉଛେ, ସ୍ପାଇସି ଫୁଡ୍ ଖାଉଛେ। ତେଣୁ ସେଇଟା ଯଦି ଆମେ ଆଭଏଡ଼ କରିବା, ଆମ ଦିନଚର୍ଯ୍ୟା ଯଦି ଭଲ, ମାନେ ଆମେ ଭଲ ଜିନିଷ ଖାଇବା, ମାନେ ନ୍ୟୁଟ୍ରିସିୟସ୍ ଫୁଡ୍ କିଛି ଖାଇବା ଆଉ ମର୍ଣ୍ଣିଂ ୱାକ୍ କରିବା, ଏକ୍ସରସାଇଜ୍ କିଛି ଯଦି କରିବା, ଆମେ ଦୂରେଇକି ରହିପାରିବା ପାଇଲ୍ସ ଠାରୁ। ପାଇଲ୍ସ, ଫିସର, ମଳଦ୍ୱାରର ତିନୋଟି ରୋଗ ଅଛି। ତା ଆହୁରି ଅନେକ କାରଣ, ଇମ୍ପୋର୍ଟାଣ୍ଟ ଏଇ ତିନୋଟି। ଆଜ୍ଞା। ଏହା ହୋମିଓପାଥିକରେ କେମିତି? ହୋମିଓପାଥିକରେ ବହୁତ ମାନେ ଭଲ ହେଉଛନ୍ତି। ଏଇଠି ବି ମୋର ବହୁତ ଆସୁଛନ୍ତି ପେସେଣ୍ଟ। ମାନେ ସ୍ଥାୟୀ ଚିକିତ୍ସା? ସ୍ଥାୟୀ ତ ଆଜିକାଲିକି ସ୍ଥାୟୀ କିଛି ମାନେ ଏମିତି ପରମାନେଣ୍ଟ କ୍ୟୁର କିଛି ବି କହିପାରିବାନି ଆମେ, କିନ୍ତୁ ବହୁତ ଭଲ। ନାଇଁ, ବେଳେବେଳେ ଦେଖାଯାଏ ମାନେ ଅପରେସନ ହେଲା ପରେ ବି ପରେ ବି ଏହା ଦେଖାଯାଉଛି, କାହିଁକି? ଆଜ୍ଞା, ସେଇବା ମାନେ ଦିନଚର୍ଯ୍ୟା, ଆଜିକାଲି ଯେମିତି ଖାଇବା, ଚାଲିଚଳନ, ଏସବୁ ପାଇଁ ହିଁ ହେଉଛି। ଆମେ କ'ଣ ସେଇ ପ୍ରିକସନରେ ରହିପାରୁଛେ କି? ରହିପାରୁନେ। ଯେଉଁ ଅନୁସାରେ ଆମେ ରହିବା କଥା, ରହିପାରୁନେ। ଆମେ ଖାଇଦେଉଛେ, ବାହାରକୁ ଗଲେ କିଛି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଉଛେ। ତେଣୁ ଏଇଟା ତ ମେନ୍ କାରଣ ବାହାରିବ। ଆଉ ଖାଇବାର ଇରେଗୁଲାରିଟି, ଏବେ ଖାଇଛେ, ଯେତିକି ଗ୍ୟାପ୍ ଦେଇ ଖାଇବା କଥା ସେଇଟା ଖାଉନେ, ସେଇଥିପାଇଁ ହିଁ ଆମର। ଯେମିତିକି ମ୍ୟାଡ଼ାମ କୁହାଯାଏ ହୋମିଓପାଥିକ, ଆୟୁର୍ବେଦିକ ଏବଂ ଏଲୋପାଥିକ, କାହିଁକି ସମସ୍ତ ମାନେ ଲୋକମାନେ ହୋମିଓପାଥିକୁ ପ୍ରିଫର କରିବେ, ଆପଣ କ'ଣ କହିବେ? ମୁଁ ତ କହିବି ହୋମିଓପାଥି ସବୁ ପ୍ରିଫର କରନ୍ତୁ, ହୋମିଓପାଥି ବି ଖାଆନ୍ତୁ। କାହିଁକି ନା ହୋମିଓପାଥି ବହୁତ କମ୍ ପଇସାରେ ମିଳୁଛି ଆଉ ବହୁତ ସିମ୍ପଲ୍। ଯେଉଁ କହୁଛନ୍ତି ମାନେ ଏଲୋପାଥି ଖାଇଲେ ଆଣ୍ଟିବାୟୋଟିକ୍ କି କିଛି ଖାଇକି ରିଆକ୍ସନ୍ ହେଉଛି କ'ଣ, କିନ୍ତୁ ଏଥିରେ ସେମିତି କିଛି ନାହିଁ। ହୋମିଓପାଥି କଣ୍ଟିନ୍ୟୁ କରନ୍ତୁ, ହୋମିଓପାଥିକ୍ ମେଡ଼ିସିନ୍ ନିଶ୍ଚିତ ଭାବରେ ଭଲ ହେବ। ଆଚ୍ଛା, କେମିତି ଏଇ ହୋମିଓପାଥି? ଆଉ ଆୟୁର୍ବେଦିକ ବି କଷ୍ଟଲି ରହୁଛି, ତେଣୁ ହୋମିଓପାଥି ଖାଇଲେ ଭଲ। ଯେଉଁ ପାଇଲ୍ସ ଆପଣଙ୍କର ଅପରେସନ୍ କରାଯିବ, ଏହାର କ'ଣ କ'ଣ, କେତେ ପ୍ରକାରର ଅପରେସନ୍ ପଦ୍ଧତି ରହିଛି? ଅପରେସନ୍ ପଦ୍ଧତି ତ ମାନେ କହିବେ ଏଲୋପାଥିକ୍ ଡକ୍ଟର, କିନ୍ତୁ ଆମ ପାଖକୁ ବି, ମୋ ପାଖକୁ ବି ଯେଉଁମାନେ ବି ମେଡ଼ିସିନ ଦ୍ୱାରା ସମ୍ଭବ? ମେଡ଼ିସିନ ଦ୍ୱାରା। ଆଉ ଯଦି ବେଶୀ ଆମର ମାନେ ବହୁତ ହେଇଛି କି କ'ଣ, ଯେଉଁମାନଙ୍କର ଇନକ୍ୟୁରେବଲ୍ କି ବହୁତ କି ମାନେ ଯେଉଁଟାକି ଯିବାକୁ ପଡ଼ିବ ଏଲୋପାଥି, ସେତିକି ସେ କେସ୍ରେ ମାନେ ହେବନି। କିନ୍ତୁ ମ୍ୟାକ୍ସିମମ୍ ଆସିଛନ୍ତି, ଅପରେସନ୍ ହେଇକି ବି ମୋ ପାଖକୁ ଆସିଛନ୍ତି, ଭଲ ହେଇଛି। ଆଚ୍ଛା, ତାହେଲେ ମ୍ୟାଡ଼ାମ ଆମର ଜନସାଧାରଣଙ୍କୁ ନ୍ୟୁଜ୍ ଏସିଆନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ? ଆପଣଙ୍କର ଏଇ ହୋମିଓପାଥିକ ପାଠ କ'ଣ ରହୁଛି? ମୁଁ କହିବି ହୋମିଓପାଥି, ସମସ୍ତେ ହୋମିଓପାଥି ହିଁ ଖାଆନ୍ତୁ। ଆଉ ମାନେ ଓଲ୍ଡ ଏଜ୍ରେ ବି ଯେଉଁ ରିମାଟିଜିମ୍, ଆର୍ଥରାଇଟିସ୍ ହେଉଛି, ସେ ପାଇଁ ବି ଖାଉଛନ୍ତି ଆସିକିରି, ଆଉ ଏସବୁ ପାଇଁ ବି ଖାଉଛନ୍ତି, କିନ୍ତୁ ହୋମିଓପାଥି ହିଁ ଖାଆନ୍ତୁ। ଯଦି ଏମର୍ଜେନ୍ସି କିଛି ରହିଛି, ଆମେ ମନା କରିବାନି, ଆମେ ବି ଯାଉଛେ, ଏଲୋପାଥି ଯିବେ, କିନ୍ତୁ ହୋମିଓପାଥି ହିଁ ଖାଆନ୍ତୁ ରେଗୁଲାରଲି। ଏଇ ଆଖପାଖ ପ୍ରଧାନସାହି ଅଞ୍ଚଳର ଲୋକମାନେ ହୋମିଓପାଥିକ ଏଠି ଆମେ ତ ଜାଣିନଥିଲୁ, ତ ଆଜି ନିଶ୍ଚିତ ଭାବରେ କିଛି ଲୋକ, ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନସାହି ପଞ୍ଚାୟତରେ ଏଇ ହୋମିଓପାଥିକ ଚିକିତ୍ସା ସୁଲଭ ମୂଲ୍ୟରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଇଛି। ନିଶ୍ଚିତ ଭାବେ ଏଠିକି ଆସିକି ଆପଣମାନେ ମଧ୍ୟ ଏହି ସୁବିଧା ଉପଲବ୍ଧ ମାନେ ଉପକୃତ ହୋଇପାରିବେ। ତ ମ୍ୟାଡ଼ାମ୍ କ'ଣ କହିବେ? ଆସୁଛନ୍ତି ତ ପେସେଣ୍ଟ, ଆସିବେ ବି। ଆପଣ ବି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଜାଣିନି କିଛି। ତାପରେ ବହୁତ ଲୋକ ଆସୁଛନ୍ତି, ବହୁତ ତିନି ଚାରିଟା ପଞ୍ଚାୟତରୁ ଆସୁଛନ୍ତି, ପ୍ରଧାନସାହି, ଜାମୁକୋଳି, ଏପଟେ ପଞ୍ଚୁପଲ୍ଲୀ, ସେମାନେ ବହୁତ ଆସୁଛନ୍ତି ଲୋକ। ଆଚ୍ଛା, ସକାଳେ ମୁଁ ଦେଖୁଥିଲି ବହୁତ ଭିଡ଼ ରହିଥିଲା, କାରଣ 11ଟା ଭିତରେ ସବୁ ଆସିକି ଆସିକି ଖରା ହେଉଛି ତ ଟିକେ 11ଟା ଭିତରେ ପଳଉଛନ୍ତି। ବର୍ତ୍ତମାନ ଅଂଶୁଘାତ କେମିତି? ଅଂଶୁଘାତରୁ ରକ୍ଷା ପାଇବେ ହୋମିଓପାଥିକ ଚିକିତ୍ସାରେ କ'ଣ ରହିଛି, ମ୍ୟାଡ଼ାମ୍ କହିବେ? ଅଂଶୁଘାତ ପାଇଁ ବି ଆମର ବହୁତ ମେଡ଼ିସିନ ଅଛି। ତେଣୁ ଆମର ନିୟମ କହୁଛି, ଯେଉଁ ଆସୁଛନ୍ତି ଦୂରରୁ, ଓଦା ଗାମୁଛା ମୁଣ୍ଡରେ ପକେଇବେ, ପାଣି ନେଇକି ଆସିବେ, ଛତା ବି ଧରିକିରି ଆସିବେ। ଏଇଟା ଅଂଶୁଘାତ ଏମିତି ତ ଆହୁରି 4-5 ଦିନ ଲାଗି ରହିବ। ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ହୋମିଓପାଥିକ ଡକ୍ଟର ଆମର ଡକ୍ଟର ନଳିନୀ ଦେଇ। ତ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ, ବର୍ତ୍ତମାନ ବି ପେସେଣ୍ଟ ଅଛନ୍ତି, ତଥାପି ସେ ମୋର ରିକ୍ୱେଷ୍ଟ ଲାଗି। ଗୋଟେ ବାଇଟ୍ ଦେଇଛନ୍ତି ଏବଂ କେବଳ ତାଙ୍କର ଏହି ବାଇଟ୍ ଥିଲା ଜନସାଧାରଣଙ୍କୁ ସଚେତନ ଆଉ କିଭଳି ଭାବରେ ସଚେତନ ରହିବେ ଆଉ ହୋମିଓପାଥିକ ଚିକିତ୍ସାରେ କେମିତି ସମ୍ଭବ କ'ଣ ହେଇପାରୁଛି, ସେ ବିଷୟରେ ବାର୍ତ୍ତା ଦେଲେ। ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ।